ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆପଣ ସମସ୍ତଙ୍କୁ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ମୁଁ ଚାଲିଲି ଯାତ୍ରା ଦେଖିବାକୁ ଝାଡ଼ାଙ୍ଗୁଲି। ତ ଯିଏ ବି ମାନେ ଥିବେ ନା ବ୍ରହ୍ମପୁର, ସେ ଜାଣିଥିବେ କି ଝାଡ଼ାଙ୍ଗୁଲି କୋଉ ପାଖରେ, ଆଉ ସେଇଠି ହିଁ ଯାତ୍ରା ଲାଗିଛି। କ'ଣ ରାମାୟଣ ସବୁ କ'ଣ କ'ଣ ଲାଗିଛି, ମୁଁ ତ ମାନେ ଯାତ୍ରା ପାଇଁ ବୋଲି ନା ମୁଁ ଏତେ ଇଣ୍ଟରେଷ୍ଟେଡ୍, କିନ୍ତୁ ସେଇ ଗାଁରେ ମୋର ଗୋଟେ ସାଙ୍ଗ ଅଛି, ମାନେ ଏତେ ଭଲ ଆମେ ସାଙ୍ଗ ହେଇଯାଇଛୁ କି କ'ଣ କହିବି, ଆଉ ମାନେ ସାନ ଭଉଣୀ ପରି ସେ ମୋର ହେଇଯାଇଛି। ତ ସେଥିଲାଗି ବାହାରିଛି ଯିବା ପାଇଁ, ଆଉ ସେ ଆଉ ମାନେ 3 ଦିନ ହେଲାଣି ସେ ଆଉ ମୋତେ ଜମାରୁ ବି ରଖେଇ ଦେଉନି, ଦିଦି ଆସ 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 ତାର ଲାଗିଛି ଗୋଟେ। ତ ମୁଁ କହିଲି ଚାଲ ଯାଇକି ବୁଲିକି ଆସିବା, ପୁଣି କହୁଛି କି ଗାଁକୁ ଆସିଲା ପରେ ମୁଁ ଛାଡ଼ିବିନି, ରଖିବି, ଆମ ଗାଁ ବୁଲିବ, ଆଉ ତମକୁ ମାନେ ଆମ ଗାଁରେ ବହୁତ ଲୋକ ତମର ସବସ୍କ୍ରାଇବର ଅଛନ୍ତି, ତାଙ୍କ ଘରକୁ ବି ତମକୁ ଧରିକି ଯିବି, ତ ଏମିତି କହୁଛି। ଦେଖିବା କ'ଣ ହେଉଛି, ଫାର୍ଷ୍ଟ ତ ଯାଇସାରେ ତାପରେ ଚିନ୍ତା କରିବା। ତ ଫାର୍ଷ୍ଟ ଫାର୍ଷ୍ଟ ଡିସାଇଡ଼ ହେଇଥିଲା କି ମୁଁ ଏକଲା ଯିବି, ତ ସିଏ ମୋତେ କ'ଣ କହିଲା ନା କି ତମେ ଲୁଚାପଡ଼ାରୁ ଚୁନା ପାମ୍ପଡ଼, ଚୁନାପଡ଼ାର ଚୁନା କ'ଣ ଗୋଟେ କହିଲା, ଚୁନାପଡ଼ା ଯାଇ ଆସ, ତ ମୁଁ ସେଇଠୁ ଆସିବି। ତାପରେ ଇଏ କହୁଛନ୍ତି ନା ନା ଏତେ ଖରା ହେଉଛି, ତ ତମେ ଏକଲା ଯାଉନି, ମୁଁ ଆସିଲେ ତମକୁ ଛାଡ଼ିଦେବି। ତ ପ୍ଲସ୍ ଆଜି ଆମର ନଣନ୍ଦ ବି ପଳାଉଛନ୍ତି ତାଙ୍କ ଘରକୁ, ତ କେମିତି କ'ଣ ଦେଖାଯାଉ କ'ଣ ହେଉଛି, କିନ୍ତୁ ଯିବାର ତ ମୁଁ ସିଓର, ଆଉ ଗଲା ମାତ୍ରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି କି କ'ଣ କ'ଣ ସେଇଠି ଅଛି, କେମିତି ବୁଲିବୁ କ'ଣ କରିବୁ। ଚାଲନ୍ତୁ, ଏଠି ମୁଁ ହେଇଯାଇଛି ପୁରା ପୁରା ରେଡ଼ି, ଦେଖନ୍ତୁ କେମିତି ଲାଗୁଛି, ଆଉ ଏଇଟା ହେଲା ମୋର ନୂଆ ଆଉଟଫିଟ୍, ତ କେମିତି ଲାଗୁଛି କହିବେ କମେଣ୍ଟରେ। ଏ ପିଲା ଆଜି ଆମକୁ ଡାକିଛି ଯାତ୍ରା ଦେଖିବ, ସବୁ ଖର୍ଚ୍ଚ କରିବ ନହେଲେ ମାଡ ଖାଇବ। ଚାଲ ଯିବା, ଏକ ନଡ଼ିଆ ଗଛରେ ନଡ଼ିଆ ଫଳୁଛି ନା ନାଇଁ, ନଡ଼ିଆ କେତେ ସୁନ୍ଦର ନଈ, ଏ ସ୍କୁଲରେ ଏ ଗୋଧୁନଟା ପାଠ ପଢୁଥିଲା। ଆଜ୍ଞା ଆସିଛନ୍ତି ଯାତ୍ରା ଦେଖିବାକୁ, ମନ୍ଦିର ଯାଇଥିଲୁ ଭୋଜି ଖାଇବା ପାଇଁ, କିନ୍ତୁ ଭାତଟା ସରିଯାଇଥିଲା, ତ ଯେଉଁଟା ବି ହେଲେ ପ୍ରସାଦ କ୍ଷୀରି ଟିକେ ଖାଇକି ପଳେଇ ଆସିଲୁ। ତ ମୁଁ ତ ସେମିତି ବି ଘରରୁ ଖାଇକି ଆସିଥିଲି, ତ ଏଇଠି ମହାପ୍ରଭୁ ସାଇ ସାଇ ବୁଲିବେ ବୋଲିକି କୁମ୍ଭ ବାଡ଼ା ହେଇଥିଲା, ତ ସେଇଟାକୁ ଢାଳିକି ପଳେଇଲେଣି। ଆଉ ମୋତେ ଏତେ ସୁନ୍ଦର ଲାଗିଲା ନା କ'ଣ କହିବି, ମାନେ 10 ଅବତାର ଭେଷ ସେ ନେଇଥିଲେ, ଆଉ ଏତେ ସୁନ୍ଦର ନାଚୁଥିଲେ, ମାନେ ଏତେ ସୁନ୍ଦର ତାଙ୍କୁ ମାନୁଥିଲା, ମୁଁ ଦେଖିକି ମୋତେ ଭାରି ଖୁସି ଲାଗିଲା। ତ ମୁଁ ଗୋଟେ କଥା କହି ରଖିକି ମୁଁ ଭିଡ଼ିଓଟାକୁ ଏଣ୍ଡ କରିନି, ମାନେ ଆମେ ରାତିରେ ରାମାୟଣ ଆଉ ଦେଖିବାକୁ ଗଲୁଣୁ, ବହୁତ ଭିଡ଼ ଥିଲା, ତ ତା ସେକେଣ୍ଡ ଦିନ ଦେଖିବାକୁ ଗଲୁ, ତ ସେଥିଲାଗି ମୁଁ ସେକେଣ୍ଡ ଦିନର ବି ଭିଡ଼ିଓ କ୍ଲିପ୍ଟା ଏଇଥିରେ ଆଡ଼୍ କରିଦେଲି।
ତ ଆପଣମାନେ ଦେଖନ୍ତୁ ଆଗକୁ ଆଉ କ'ଣ ହେଲା। ଏତେ ଜୋରରେ ଖରାରେ ଗାଁରେ ଦେଖ ବସିକି କେମିତି ଭିଡ଼ିଓ କରୁଛନ୍ତି, ସାର୍ ଭିଡ଼ିଓ ନାହିଁ ପାଣି ବୁଡ଼ଉଛନ୍ତି। ବାବୁ ହାଏ କରିଦିଅନ୍ତି, ତ ଆମେ ଚାଲୁ ଏବେ ଯାତ୍ରା ଦେଖିବା ଏଇ ଖରାରେ। ଦେଖିବାକୁ ଆସିକି ଖରାରେ ଆମକୁ ଜଣଙ୍କର ଘରେ ଆଶ୍ରା ମିଳିଗଲା, ତ ଏଇଠି ବସିକି ଦେଖିଲୁ। ଆଉ ମୋତେ ସୁପର୍ଣ୍ଣରେଖାଟା ଏତେ ଫନି ଲାଗିଲେ କି କ'ଣ କହିବି, ମାନେ ବହୁତ ହି ହସ ଲାଗୁଥିଲା ତାଙ୍କୁ ଦେଖିକି। ଆଉ ସୀତାଟା କିନ୍ତୁ ବହୁତ ସୁନ୍ଦର ଥିଲେ, ମୁଁ ଫାର୍ଷ୍ଟ ଟାଇମ୍ ରାମାୟଣ ଦେଖିଲି, ମାନେ ଆଜିଠୁ ପୂର୍ବରୁ ମୁଁ କେବେ ବି ରାମାୟଣ ଦେଖିନି। ତ ଗାଁ ବୁଲିବା ତ ମୋର ପୂର୍ଣ୍ଣ ହୋଇଗଲା, ମାନେ ବହୁତ ଇଚ୍ଛା ଥିଲା କେବେଠୁ ଗାଁକୁ ଯାଇନି ମୁଁ, ମୋ ଆଈଙ୍କ ଗାଁ ମୋତେ ଭାରି ମନେ ପଡ଼େ। ତ ଏଇଠି ଆସିକିନା ମୋତେ ସବୁ ମଜା ମିଳିଗଲା, ଆଉ ତାକୁ ମୁଁ କହିଲି କି ଥ୍ୟାଙ୍କ ୟୁ ଏତେ ସବୁ ବୁଲେଇଲୁ। ଆଉ ଏଇଠା ଯାତ୍ରା ନିଦ ଆମର, ମାନେ ଏତେ ଶୋଇଛୁ ଯାତ୍ରା ସରିଲା ପରେ କି କ'ଣ କହିବୁ, ଆଉ ମାନେ ପୁରା ଦୁଇ ରାତି ଅନିଦ୍ରା ଥିଲୁ। ତ ଏଇଠି ପୁରା ଆମେ ପୁରା ଫ୍ଲାଟ୍ ହୋଇଗଲୁ ଆସୁ ଆସୁ ଘରକୁ ହିଁ। ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ଆଉ ଆପଣମାନଙ୍କର ଭଲ ପାଇବା କମିଯାଉଛି ଜମାରୁ ବି କମାନ୍ତୁନି ସେମିତି।